ବନ୍ଧୁଗଣ, ବର୍ତ୍ତମାନ କରୋନା ମହାମାରୀର ଦ୍ୱିତୀୟ ଲହରୀରେ ପୁରା ଭାରତବର୍ଷ ଥରହର ହେଉଛି ଏବଂ ଅଧିକାଂଶ ରାଜ୍ୟରେ ଏହାର କୁପ୍ରଭାବରେ ବହୁତ ଲୋକ ନିଜର ଜୀବନ ଦେଇସାରିଲେଣି। ଆମର ଭାରତରେ ଯେହେତୁ ମେଡ଼ିକାଲ ଫ୍ୟାସିଲିଟି ବହୁତ ଲିମିଟେଡ଼୍ ଅଛି ଏବଂ ବିଶ୍ୱସ୍ତରୀୟ ନାହିଁ, ତଥାପି ସରକାର ନିଜ ତରଫରୁ ଭରପୁର ଚେଷ୍ଟା କରୁଛି ଲୋକମାନଙ୍କୁ ଯଥାସମ୍ଭବ ଚିକିତ୍ସା ଯୋଗାଇବା ପାଇଁ। କିନ୍ତୁ ଏହି ଭିତରେ ଆମକୁ ନିଜେ ମଧ୍ୟ ସତର୍କ ହେବାର ଅଛି ଏବଂ ନିଜକୁ ନିଜେ ମଧ୍ୟ ଆମର ସରକାର ସହିତ ହାତରେ ହାତ ମିଶାଇ ତାଳ ଦେଇ ଏ କରୋନା ମହାମାରୀକୁ କେମିତି ଦୂର କରିବା ସେଥିପାଇଁ ପ୍ରଯତ୍ନ ହେବା ନିହାତି ଜରୁରୀ। ଏଥିପାଇଁ ବିଶେଷ ରୂପ ହେଉଛି ଯେ ଆମେ ସମସ୍ତେ ସରକାରଙ୍କ ଦ୍ୱାରା କରାଯାଇଥିବା କଟକଣା ଗୁଡ଼ିକୁ ଦୃଢ଼ତା ସହିତ ଏବଂ ଆତ୍ମୀୟତାର ସହିତ ତାକୁ କିପରି ନିଭେଇ ପାରିବା ତା ପାଇଁ ଯତ୍ନବାନ ହେବା ଦରକାର। ଏବଂ ଆମ ଚିହ୍ନା ପରିଚୟ ଭିତରେ ଯଦି କୌଣସି ଲୋକ ଅମାନିଆ ଲୋକ ଅଛନ୍ତି, ଯେଉଁମାନେ ଏଇ କଟକଣା ଗୁଡ଼ିକୁ ମାନିବା ପାଇଁ ଚାହୁଁନାହାନ୍ତି, ତାହେଲେ ଆପଣମାନେ ତାକୁ ତାଗିଦ କରନ୍ତୁ ଏବଂ ତାକୁ ସଚେତନ କରାନ୍ତୁ। ବିଶେଷ ଭାବରେ ଆପଣମାନେ ଘରୁ ବାହାରିବା ପାଇଁ ଅତ୍ୟାବଶ୍ୟକ ନହେଲେ ଘରୁ ବାହାରନ୍ତୁ ନାହିଁ ଏବଂ ଯେତେବେଳେ ବି ବାହାରୁଛନ୍ତି ପ୍ରପର୍ ମାସ୍କ, ସାନିଟାଇଜର୍ ଏବଂ ସୋସିଆଲ୍ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ, ଯାହାଫଳରେ ଆପଣ ନିଜ ପରିବାରକୁ ମଧ୍ୟ ସୁରକ୍ଷିତ ରଖିପାରିବେ ଏବଂ ନିଜକୁ ମଧ୍ୟ ସୁରକ୍ଷିତ ରହିବା ସହିତ ସହିତ ସମାଜ ପାଇଁ ବହୁତ ଉପକାର କରିପାରିବେ। ଏଣୁ ମୁଁ ଆପଣମାନଙ୍କୁ ଏହି ବାର୍ତ୍ତା ଦେବା, ଏହି ସଚେତନ ବାର୍ତ୍ତା ମଧ୍ୟରେ କହିବା ପାଇଁ ଚାହୁଁଛି, ଏ ଯୁଦ୍ଧ, ଏ କରୋନା ମହାମାରୀର ଯୁଦ୍ଧ କେବଳ ଆପଣଙ୍କର ନୁହଁ, ଏହା ପୁରା ମାନବ ସମାଜର। ତେଣୁକରି ମାନବ ସମାଜ ପାଇଁ ଆପଣମାନେ ନିଜ ତରଫରୁ ଏତିକି ବଳିଦାନ କରି ଅତି ଆବଶ୍ୟକତା ନହେଲେ ବାହାରକୁ ବାହାରନ୍ତୁ ନାହିଁ ଏବଂ ସରକାରକୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରି ତା'ର କଟକଣା ଗୁଡ଼ିକୁ ଦୃଢ଼ ହସ୍ତରେ କିପରି ପାଳନ କରିପାରିବେ ତାହା ମଧ୍ୟ କରନ୍ତୁ। ଧନ୍ୟବାଦ।